ସୁପ୍ରଭାତମ୍। ଆଜିର ଇତିହାସ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସର୍ବପ୍ରାଚୀନ ସମାଜ ବିଷୟଟିକୁ ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ସର୍ବପ୍ରାଚୀନ ସମାଜର ପୁରାତନ ପ୍ରସ୍ତର ଯୁଗ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ନୂତନ ପ୍ରସ୍ତର ଯୁଗର ବିଷୟଟିକୁ ଆଲୋଚନା କରିବା। ନୂତନ ପ୍ରସ୍ତର ଯୁଗର ଲୋକମାନେ କିପରି ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କର ଚାଲିଚଳନ, ଖାଦ୍ୟପେୟ, ବାସଗୃହ ସମ୍ପର୍କରେ ଆଜି ଆଲୋଚନା କରିବା। ନୂତନ ପ୍ରସ୍ତର ଯୁଗରେ ଆଦି ମାନବମାନେ ଆଦି ମାନବର ଜୀବନଶୈଳୀ ଅପେକ୍ଷା ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଜୀବନଶୈଳୀ ବହୁତ ତଫାତ୍ ଦେଖାଯାଏ ନା। ନୂତନ ପ୍ରସ୍ତର ଯୁଗର ଲୋକମାନେ ଯାଯାବର ଜୀବନଯାପନ କରୁନଥିଲେ। ସେମାନେ ସ୍ଥାୟୀ ଭାବରେ ବସବାସ କରିବାକୁ ଆରମ୍ଭ କଲେ। ପ୍ରଥମେ ସେମାନେ ଲକ୍ଷ୍ୟ କଲେ, ମାଟିରେ ମଞ୍ଜି ପଡ଼ି ଗଛ ହେବାର ଲକ୍ଷ୍ୟ କଲେ। ସେଇଠାରୁ ହିଁ ସେ କୃଷି କାର୍ଯ୍ୟକୁ ଆରମ୍ଭ କଲେ। ସାଧାରଣତଃ ନଦୀ କୂଳରେ ସେମାନେ ସ୍ଥାୟୀ ଭାବରେ ବସବାସ କରି ଗହମ, ଯଅ, ଧାନ, ଫଳ ଓ ପନିପରିବା ଚାଷ କରି ଶିଖିଲେ। ନଦୀ କୂଳରେ ଚାରଣ ଭୂମିର ସୁବିଧା ଯୋଗୁଁ ସେମାନେ ପଶୁପାଳନ କାର୍ଯ୍ୟ ଆରମ୍ଭ କଲେ। ଗାଈ, ମେଣ୍ଢା, ଛେଳି, ଗଧ, ଘୋଡ଼ା ପ୍ରଭୃତି ପଶୁମାନଙ୍କୁ ପାଳନ କଲେ। ଏହି ପଶୁମାନଙ୍କ ଠାରୁ କ୍ଷୀର ଓ ମାଂସକୁ ଖାଦ୍ୟ ରୂପେ ବ୍ୟବହାର କଲେ। ଗଧ, ଘୋଡ଼ା ଓ ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କଲେ। ଚକର ବ୍ୟବହାର ସେମାନେ ଧୀରେ ଧୀରେ କଲେ। ଏହି ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ସେମାନେ କିପରି ଚକର ବ୍ୟବହାର କଲେ ନା। ଚକର ବ୍ୟବହାର କରିବା ଦ୍ୱାରା ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଶୈଳୀ ଏକ ବିରାଟ ପରିବର୍ତ୍ତନ ଆଣିଲା। ଏହାଦ୍ୱାରା ସେମାନେ ମାଟି ପାତ୍ର ନିର୍ମାଣ କଲେ। ଚକକୁ ଗାଡ଼ିରେ ବ୍ୟବହାର କରି ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ମାଲ ପରିବହନ କଲେ। ସେମାନଙ୍କର ହାତ ହତିଆର କିପରି ବ୍ୟବହାର କରୁଥିଲେ, ସେ ବିଷୟରେ ଆମେ ଜାଣିବା। ଏହି ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ସେମାନେ ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କ ଅପେକ୍ଷା ବହୁତ ଉନ୍ନତ ଧରଣର ହାତ ହତିଆରକୁ ବ୍ୟବହାର କରୁଥିଲେ, କାରଣ ସେମାନଙ୍କର ପଥର ଦ୍ୱାରା ନିର୍ମିତ ହାତ ହତିଆର ଗୁଡ଼ିକ ସୁନ୍ଦର ଓ ଚିକ୍କଣ ଥିଲା। ତାହାରି ସାହାଯ୍ୟରେ ସେମାନେ ପଶୁପକ୍ଷୀମାନଙ୍କୁ ଶିକାର କରୁଥିଲେ। ଏହି ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଅପେକ୍ଷା ଧାରୁଆ ଓ ଚିକ୍କଣ ଥିଲା। ତେଣୁ ଏହି ଯୁଗକୁ ନୂତନ ପ୍ରସ୍ତର ଯୁଗ ବୋଲି କୁହାଯାଏ। ପଥର ଓ ଅସ୍ଥିର କାଠ ବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର, ବାଉଁଶରେ ଧନୁ ଓ ପାତିଆରେ ଗୁଣ ଆଦି ସେମାନେ ବ୍ୟବହାର କରୁଥିବାର ସୂଚନା ମିଳେ। ସେମାନେ ହାଡ଼ରୁ ତିଆରି ଛୁଞ୍ଚି କରୁଥିଲେ, ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରୁଥିଲେ। ଚମଡ଼ାରୁ ତିଆରି ଲୁଗା ସିଲେଇ କରିବାରେ ତାହା ବ୍ୟବହାର ହୋଇଥିଲା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବୈଦପୁର ପ୍ରଭୃତି କେତେକ ଜାଗାରୁ ଏହି ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ସେମାନେ ମଧ୍ୟ ସେମାନଙ୍କର ମଧ୍ୟ ଧର୍ମ ବିଶ୍ୱାସ ଅତି ପ୍ରଗାଢ଼ ଥିଲା। ସେମାନେ ବିଶ୍ୱାସ କରୁଥିଲେ ଯେ ସାଧାରଣତଃ ମଣିଷ ମରିଗଲା ପରେ ପୁଣି ଆଉଥରେ ଜନ୍ମ ନିଏ। ସେମାନେ ସାଧାରଣତଃ ପ୍ରକୃତି ଉପାସକ ଥିଲେ। ପ୍ରକୃତିର ବିଭିନ୍ନ ରୂପ ଯଥା ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିକୁ ପୂଜା କରୁଥିଲେ। ସେମାନଙ୍କର ପରଜନ୍ମରେ ବିଶ୍ୱାସ ଥିଲା। ସେଥିରୁ ଆମେ ଜାଣିପାରୁଛନ୍ତି, ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କ ଅପେକ୍ଷା ନୂତନ ପ୍ରସ୍ତର ଯୁଗର ଲୋକମାନେ ବହୁତ ଉନ୍ନତ ଥିଲେ।